କଲରା ଆମ ହେଲ୍ଥ ପାଇଁ ବହୁତ ଭଲ, ହେଲେ ପିତା ଲାଗୁଥିବାରୁ ପିଲାମାନେ ଖାଇବାକୁ ପସନ୍ଦ କରନ୍ତିନି। ମୁଁ ଏହିପରି ସବୁବେଳେ କଲରା ବନେଇଥାଏ ଓ ପିଲାମାନେ ପୁରା କଲରାକୁ ଚାଟି ଚୁଟି ଖାଇ ଦେଇଥାନ୍ତି। କଲରାକୁ ଏହିପରି ଚାରି ଫାଳ କରି କାଟିଦବା, ହେଲେ ଗୋଟା ରଖିବା। ପାଣିରେ ଲୁଣ ଆଉ ହଳଦୀ ଦେଇ କଲରାକୁ 10 ମିନିଟ ଲୁଣ ପାଣିରେ ରଖିଦବା। କଲରାଟା ନରମ ହେଇଯିବ। କଡେଇରେ ତେଲ ଦବା, ତା ଭିତରେ ପିଆଜ ଦେଇଦବା, ଗୋଟା ରସୁଣ, ଖଣ୍ଡେ ଅଦା ଆଉ କଞ୍ଚା ଲଙ୍କା ଦେଇ ଭଲ ଭାବରେ ଭାଜିଦବା। ସବୁକୁ ଭଲ ଭାବରେ ଭାଜିବା ପରେ ପ୍ଲେଟକୁ ଖୋଲି ଥଣ୍ଡା କରିଦବା। କଲରାକୁ ପାଣିରୁ ଖୋଲି ଚିପୁଡି ନବା। ତାପରେ କଲରାକୁ କଭର କରିକି ଭାଜି ନବା। କଲରା ଗୁଡିକ ଭାଜି ହବା ପରେ ପ୍ଲେଟକୁ ଖୋଲିଦବା। ଜାରରେ ଦବା ଗୋଟେ ଟମାଟୋ ଆଉ ଭାଜିକି ରଖିଥିବା ପିଆଜକୁ, ସବୁକୁ ପେଷ୍ଟ ବନେଇଦବା। କଡେଇରେ ହାଫ ଚାମଚ ଜିରା ଦବା। ତାପରେ ଗୁଣ୍ଡ ମସଲା କିଛି ଦେଇଦବା। ଅଳ୍ପ ପାଣି ଦେଇଦବା। ମସଲାକୁ ଭଲ ଭାବରେ ଟିକେ କଷିଦବା। ପେଶିକି ରଖିଥିବା ମସଲାକୁ ଦେଇଦବା। ଭଲ ଭାବରେ କଷି ନବା। ଖଟା ପାଇଁ ତେନ୍ତୁଲି ରସ କିଛି ଦବା, ତା ସହ ଚିନି ଦେଢ ଚାମଚ ଦେଇଦବା। ମସଲା ହବ ପରେ କଲରାକୁ ଦେଇଦବା। ଏଠି ଆମର ଖଟା ମିଠା ଆଉ କଲରାର ଚଟପଟା ରେସିପିଟି ବନିଗଲା।